ଆଜ୍ଞା ସ୍କୁଲ ରେ ଆମକୁ କହିଥାନ୍ତି 1-25 କ ପର୍ଯ୍ୟନ୍ତ ଆପଣ କିଆ ନିଶ୍ଚିତ ଭାବରେ ମନେ ରଖିବ। ହଁ ଆଜ୍ଞା ଆପଣ ମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, କାହିଁକି ନା ଗଣିତ ପାଇଁ ଏହା ନିହାତି ଜରୁରୀ। ତେବେ ଆସନ୍ତୁ ପଣଟିଆକୁ ନେଇ କିଛିଟା ଇଣ୍ଟରେଷ୍ଟିଂ କଥା ସବୁ ଜାଣିବା। 1-25 କ ପଣକିଆ ମଧ୍ୟରେ 9 କ ପଣକିଆ ହେଉଛି ଏମିତି ଏକ ପଣକିଆ ଯାହାର ପ୍ରତ୍ୟେକ ଗୁଣଫଳ ଗୁଡ଼ିକୁ ମିଶାଇଲେ 9 ହିଁ ହୋଇଥାଏ। ଦେଖନ୍ତୁ ଆଜ୍ଞା, 1-8 ମିଶିଲେ 9, 2-7 ମିଶିଲେ 9, 3-6 9, 4-5 9, 5-4 9, 6-3 9, 7-2 9, 8-1 9, 9-0 ମିଶିଲେ ବି 9। ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, 18 କ ପଣକିଆରେ ମଧ୍ୟ ଗୁଣଫଳର ଅଙ୍କ ମାନଙ୍କର ସମଷ୍ଟି 9 ହିଁ ହେଉଛି, କିନ୍ତୁ ଆମେ କହିବାକୁ ଚାହୁଁଛୁ ଯେ 9 କ ପଣକିଆରେ ସମଷ୍ଟି ଗୁଡ଼ିକ 9 ହେଉଛି ଏବଂ ପଣକିଆ ମଧ୍ୟ 9 ହିଁ ଚାଲିଛି। ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା, 18 କ ପଣକିଆରେ ଅଙ୍କ ମାନଙ୍କର ସମଷ୍ଟି ହେଉଛି 9, କିନ୍ତୁ ପଣକିଆ ଚାଲିଛି 18। ଏଥର ବୁଝିପାରିଲେ ତ ଆମେ କ'ଣ କହିବାକୁ ଚାହୁଁଛୁ? 9 କୁ ଆମେ 0-9 ମଧ୍ୟ ଲେଖିପାରିବା। ତେବେ ଦେଖନ୍ତୁ, 0-1-2-3-4-5-6-7-8-9 ପୁଣି 0-1-2-3-4-5-6-7-8-9। ଆରେ ତୁ ଦେଖେଇବାକୁ କ'ଣ ଚାହୁଁଛୁ? ଗୋଟେ ମସ୍ତି ଆଉ। ଗଣିତର 4ଟି ପ୍ରକ୍ରିୟା ଗୁଡ଼ିକ ହେଉଛି ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା। ଆଜ୍ଞା, ଏହି 4ଟି ଯାକ ପ୍ରକ୍ରିୟା ଏହି ପଣକିଆ ମଧ୍ୟରେ ଲୁଚି ରହିଛନ୍ତି। ତା ମାନେ ଜଣେ ଯଦି 1-25 କ ପଣକିଆ ଭଲ ଭାବରେ ମୁଖସ୍ଥ କରିଦେଲା, ତାକୁ ଏହି ଯୋଗ, ବିୟୋଗ, ଗୁଣନ ଓ ହରଣ ଜମାରୁ କଷ୍ଟ ଲାଗିବ। ବାମରୁ ଡାହାଣକୁ ଗଲେ ଆମେ ଯୋଗ ପ୍ରକ୍ରିୟା ପାଇଥାଉ। ଯେହେତୁ ଆମେ ଏଠାରେ 2କ ପଣକିଆ ଲେଖିଛେ, 2-2 ମିଶିଲେ 4, 4-2 ମିଶିଲେ 6, 6-2 ମିଶିଲେ 8, 8-2 ମିଶିଲେ 10 ହୋଇଥାଏ। ବୁଝିପାରିଲେ ତ ଆଜ୍ଞା? ଠିକ୍ ସେହିପରି ଡାହାଣରୁ ବାମକୁ ଗଲାବେଳେ ଆମେ ବିୟୋଗ ପ୍ରକ୍ରିୟା ପାଇଥାଉ। ଯେହେତୁ ଆମେ ଏଠାରେ 10କ ପଣକିଆ ଲେଖିଛୁ, ତେବେ ପ୍ରତିଟି ସଂଖ୍ୟାରୁ ଆମେ 10 ବିୟୋଗ କରିବା। ଦେଖୁନାହାନ୍ତି, 100-10 ଗଲେ 90, 90-10 ଗଲେ 80, 80-10 ଗଲେ 70। ପଣକିଆର ତଳୁ ଉପରକୁ ଗଲେ ଆମେ ଗୁଣନ ପ୍ରକ୍ରିୟା ପାଇଥାଉ, ଯେମିତିକି 2-1-2, 2-2-4, 2-3-6। ଠିକ୍ ସେହିପରି ଉପରୁ ତଳକୁ ଆସିଲେ ଆମେ ହରଣ ପ୍ରକ୍ରିୟା ପାଇଥାଉ, ଯେମିତିକି 10-1-10, 20-2-10, 30-3-10। ଆପଣମାନେ ବୁଝିପାରିଲେ ତ? ଆଜ୍ଞା, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଇ ହାତ ଭିତରେ 6-10 ପଣକିଆ ଲୁଚିକି ରହିଛି। ଆସନ୍ତୁ ଖୋଜିକି ବାହାର କରିବା। ଦୁଇ ହାତର ଆଙ୍ଗୁଠି ଗୁଡ଼ିକୁ 6-7-8-9-10, 6-7-8-9-10 ବୋଲି ଭାବି ନିଅନ୍ତୁ। ଆଜ୍ଞା, ମନେ ରଖିବେ ଦିଆଯାଇଥିବା ସଂଖ୍ୟା ଅନୁସାରେ ଯେତୋଟି ଆଙ୍ଗୁଠି ହେଲା ସେଇ ଆଙ୍ଗୁଠି ଗୁଡ଼ିକୁ ଯୋଗ କରିବେ ଏବଂ ବଳି ପଡ଼ିଥିବା ଆଙ୍ଗୁଠି ଗୁଡ଼ିକୁ ଗୁଣନ କରିବେ। ଏଇଟାକୁ ଟ୍ରିକ୍ ବୋଲି ଜମାରୁ ଭାବିବେ ନାହିଁ, ଏଇଟା କେବଳ ଜଷ୍ଟ ଗୋଟେ ମଜା। କାହିଁକିନା ଏଇ ଲେଖାଟି 1-5 ଘର ପର୍ଯ୍ୟନ୍ତ କାମ ଦେବ ନାହିଁ, କେବଳ 6-10 ଘର ପର୍ଯ୍ୟନ୍ତ ଏ ଲେଖାଟି କାମ ଦେବ। 6-48 କେମିତି ହେଲା? ଆସନ୍ତୁ ଏଇ ହାତ ଦୁଇଟିକୁ ଦେଖି ଜାଣିବା। ଏଠି ଲେଖା ହେଉଛି 6, 6 ପାଇଁ ଗୋଟିଏ ଆଙ୍ଗୁଠି, ତ ଏଠି ଆମେ ଲେଖିଦେବା 1। 4ଟି ଆଙ୍ଗୁଠି ବଳି ପଡ଼ିଛି, ତ ବଳି ପଡ଼ିଥିବା ଆଙ୍ଗୁଠି ଜାଗାରେ ଲେଖିଦେବା 4। ଠିକ୍ ସେହିପରି ଏଠି ଲେଖା ହେଉଛି 8, 6-7-8 ଅର୍ଥାତ 3ଟି ଆଙ୍ଗୁଠି, ତ ଏଠି ଆମେ ଲେଖିଦେବା 3। 2ଟି ଆଙ୍ଗୁଠି ବଳି ପଡ଼ିଛି, ତ ବଳି ପଡ଼ିଥିବା ଆଙ୍ଗୁଠି ଜାଗାରେ ଲେଖିଦେବା 2। ନିୟମ ଅନୁସାରେ 1-3 ମିଶିଲେ 4, 4-2 ଗୁଣିଲେ 8। ଏଠି ଲେଖା ହେଉଛି 7-6-7 ଅର୍ଥାତ 2ଟି ଆଙ୍ଗୁଠି, ବଳି ପଡ଼ିଲା 3ଟି ଆଙ୍ଗୁଠି। ଠିକ୍ ସେହିପରି ଏଠି ଲେଖା ହେଉଛି 9-6-7-8-9 ଅର୍ଥାତ 4ଟି ଆଙ୍ଗୁଠି, ବଳି ପଡ଼ିଲା ଗୋଟେ ଆଙ୍ଗୁଠି। 2-4=6, 3-1=3।
एठी लेखा होइछि 6 6 अर्थात गुटी अंगुठी आ बळी पडिला 4 टी अंगुठी एठी मध्ये लेखा होइछि 6 तेनु करी 1 आ 4 1 1 मिसिले 2 एवं 4 गुणन 4 16 एभळी परिस्थिति आसिले एही दुईटी संख्या को मिसेई दबा जेमिति कि 2 मिसाण 1 3 आ 6 को लेखि दबा 6 आज्ञा एठी 10 लेखा होइतिबारु अंगुठी संख्या 5 एवं बळी पडिला 0 एठारे 5 5 मिसिले 10 एवं 0 को 0 गणिले 0 त होइगला 100 आज्ञा पछ एग्जांपल भलिया ए दुटा संख्या को मिसेई देबेनी काहेकि ना 10 10 पर 100 मु केमिति जानबी 10 10 100 बोली ए सामान्य 10 को गुण केटा तते आसिबोनी जा दादन घटी जा जा एक्शन एठारे 10 लेखा होइथिबारु कॉपीची कसी 10 लेखा होइथिबारु ना ना